ସବୁ ତ ଏମିତି ଆଉଛ ଯେ ଇଏ ଗୋଟେ ଦିନ ସେଇ ଗୋଟେ ଦିନ ସେ ଗୋଟେ ଦିନ। ସେଇଟା ଲାଷ୍ଟ ଆସିଥିଲା। କହିଥିଲ କିଏ କହିବା ଆମର ଫାଷ୍ଟ ପଢାଉଥିଲା କମ୍ପୋଜିସନ ପଢାଉଥିଲା। କ୍ୟାରେକ୍ଟରିଷ୍ଟିକ୍ସ ପଢିଲା ବେଳେ ଥିଲା କ୍ୟାରେକ୍ଟରିଷ୍ଟିକ୍ସ ସବୁ ସାରିଥିଲି ଭଲ ଥିଲା ତାକୁ ସାରି ଜୟନେସିଂ ସାରି ଦିଟା କ୍ଲାସ ହେଇଛି ଅଧା ଥିଲା ଗୋଟେ ଦିନ ଶେଷ କଲି ଆଉ ଗୋଟେ ଦିନ ଜର୍ଣ୍ଣାଲିଜିମ୍ ର ଖାଲି ଇଣ୍ଟ୍ରୋଡକ୍ସନ ଦେଇଥିଲି ବୁଝେଇଥିଲି କଣ କଣ ଆଉ ଯୋଉ ପିଲା ସବୁ ଆସିଥିଲେ ତ ପୁଣି ପଛ ପଟ ବୁଝେଇଥିଲି ଆଉ ବୁଝାବୁଝି ଯାଇ ଜର୍ଣ୍ଣାଲିଜିମ୍ ର ମେନ୍ କ୍ୱେଶ୍ଚିନ୍ ଟା ଧରିଲି ହେଲା ହଷ୍ଟେଲ ଛୁଆ ଜଣେ ଆସନ୍ତି ଗଲେ ସେ ରେଗୁଲାର ପିଲା ତାଙ୍କୁ ସେ ରେଗୁଲାର ଆଇଲେ ମାନେ ପାଠ ପଢା ଠିକ ସେ ଦେଲେ କାହିଁକି ନା କଣ ପଢା ହେଲା କଣ ନାହିଁ ସେ ସବୁ ଜିନିଷ କଣ ନା ଜୈନିଜମ ପଢୁଥିଲେ ଜୈନିଜମ ଟା ସାଂସ୍କ୍ରିଟ ଜିନ ରୁ ଆସିଛି which means conqueror conqueror ମାନେ ଯିଏ ନିଜ ପ୍ୟାସନ ଆଉ ଡିଜାୟାର କୁ କଣ୍ଟ୍ରୋଲ କରେ ସେଇଟା ଗୋଟେ ଲାଇଫ ର ସବୁଠୁ ବଡ ଲେସନ ଆମ ପ୍ୟାସନ ଆମେ ଯାହା ଇଚ୍ଛା କରୁଛେ ଡିଜାୟାର କରୁଛେ ତାକୁ ଯଦି ଆମେ ନିଜ ଆୟତରେ ରଖିପାରିବା ଦେନ୍ ଆମ ଲାଇଫ ଟା ଭଲ ଚାଲିବ ଆଉ ଅନାୟତ ଥିବ ଆଉ ଯଦି ଅନାୟତ ଥିବ ଅନାୟତ ମିନ୍ସ ଆଜି ଏଇଟା ମୋର ଦରକାର ମାନେ ଦରକାର ଆଜି ମୁଁ ଟିକେ ଯିବି ମାନେ ଯିବି ଏସବୁ ଜିନିଷ ମାନେ କରିବି ମାନେ କରିବି ଖାଇବି ମାନେ କରିବି ଏଇଟା ମୁଁ କଣ କହୁଛେ ସେଇଟା ଯଦି କଣ୍ଟ୍ରୋଲ କରିଦବା ଜଣେ ଶିଖଉଛି ସେ ଜିନିଷ ଯଦି ଆମେ କଣ୍ଟ୍ରୋଲ କରିଦବା ଦେନ୍ କଣ ହବ ନା ସବୁ ଜିନିଷ ସିଷ୍ଟମ ଚାଲିବ ଆଉ ମେନ୍ ମୋଟିଭ ହଉଛି ସବୁ ଜିନିଷର କଣ ଲିବରେସନ ମୁଖ୍ୟ ପାଇ ସେଇଟା ଆମେ ସହଜ ଜର୍ଣ୍ଣାଲିଜିମ୍ ବିଶ୍ୱାସ କରେ ଯେ ତିନିଟା ପାର୍ଟ ରାଇଟ ଫେଥ ରାଇଟ ନଲେଜ ରାଇଟ କଣ୍ଡକ୍ଟ ଆମ ଚରିତ୍ର ଆମ ଜ୍ଞାନ ଆଉ ଆମର ଦୃଷ୍ଟି ଯଦି ଆମେ ଭଲ ଭାବରେ ପଳେଇବା ତାହେଲେ ଗୋଟେ ମଣିଷ ପାଇଁ ଇଜି ହେଇଯାଏ କଣ ପାଇବା ପାଇଁ ମୋକ୍ଷ ପାଇବା ପାଇଁ ଆଉ ଜନ୍ମର ମୋକ୍ଷକୁ କଣ କୁହାଯାଏ କହିଥିଲି ନିର୍ବାଣ ନା କୈବଲ୍ୟ କଣ କୈବଲ୍ୟ ମନେ ରଖିଥାଅ ଜୈନ ଲିବରେସନ କୁ କୁହାଯାଏ କୈବଲ୍ୟ KAIBALYA କୈବଲ୍ୟ ଆଉ ନିର୍ବାଣ ହଉଛି ବୁଦ୍ଧର liberation। ଆଚ୍ଛା ପଢି ଦଉଛି ଟିକେ କଣ କହିଲା 24 ତୀର୍ଥଙ୍କର ଅଛନ୍ତି The word Jainism is derived from the Sanskrit root jino, which means to conquer one who has conquered his passions and desire. ଯେ ନିଜ passion ଆଉ desire କୁ conquer କରିପାରେ ସିଏ ହିଁ ହଉଛନ୍ତି ଗୋଟେ ଜିନ According to Jainism, there are 24 ତୀର୍ଥଙ୍କର ତୀର୍ଥଙ୍କର ବାଟାଏ ଜୈନିଜମ ର ଅଛି 24 ଟା ତୀର୍ଥଙ୍କର ଥିଲେ ତୀର୍ଥଙ୍କର ମାନେ କଣ ଫାଉଣ୍ଡର ଅଫ ଫେଥ ସତ୍ୟର ଦର୍ଶୀ ଯେ ସତ୍ୟକୁ ଦର୍ଶନ କରନ୍ତି ଯୋଉ ମାର୍ଗ କରିଥାନ୍ତି ତାଙ୍କୁ କଣ କୁହାଯାଏ ତୀର୍ଥଙ୍କର 24 ତୀର୍ଥଙ୍କର ଋଷଭ ଦେବ ହଉଛନ୍ତି ଫାର୍ଷ୍ଟ ଆଉ ବର୍ଦ୍ଧମାନ ହଉଛନ୍ତି ଲାଷ୍ଟ ଯାହାକୁ ଆମେ କଣ କହୁଛେ ନା ମହାବୀର ଜୈନ ଏଇ ଯୋଉ 23 ଜଣ ଯୋଉ ଥିଲେ ସେମାନେ ବର୍ଦ୍ଧମାନ VARDHAM वर्धमान वर्धमान एक वर्धमान और महावीर जैन और महावीर जैन ଏଇ ଯୋଉ 24 ଜଣ ଭିତରେ 23 ଜଣ କେବଳ ଖାଲି ଫେଥ ଉପରେ ଫଲୋ କରି କରି ଗଲେ କିନ୍ତୁ ଖାଲି ନିଜେ ତ ସେ ବାଟରେ ଗଲେ ହବନି ଆମକୁ ବାଟ ଦେଖିବାକୁ ପଡିବ ସୋ ଦ୍ୟାଟ ଅନ୍ୟମାନେ ବି ସେ ପଥ ଯିବେ ମୁଁ ସିନା ଜର୍ଣ୍ଣାଲିଜିମର କିଛି ଗୋଟେ ପଢିଲି ମତେ ଇଣ୍ଟରେଷ୍ଟ ଲାଗିଲା ମୁଁ କେମିତି ତାରି ଉପରେ ସେଇ ବାଦ ଉପରେ ବିଶ୍ୱାସ କରିକି ମୋକ୍ଷ ପାଇବି ମତେ ପୁଣି ସେଇଭଳିଆ ନିଜକୁ ବନେଇବାର ଅଛି ପଢିଲେ ସେ ଅନୁସାରେ ସିଷ୍ଟମାଟାଇଜ କରିବାର ଅଛି ତ ସେ ବାଟଟା କିଏ ଦେଖେଇବ ଜଣେ ସହିତ 24 ତୀର୍ଥଙ୍କ ଭିତରେ ଜଣେ ଦେଖିବାକୁ ପଡିବ ତ 23 ଜଣ କେବଳ ନିଜେ
ପ୍ରାପ୍ତି ହେଇଗଲେ ଲିବରେସନ ବା କୈବଲ୍ୟ କିନ୍ତୁ ବାଟ ଦେଖିବେନି କିଏ ନା ମହାବୀର ଜୈନ ଯିଏ ବି 24ତମ ଯୋଉ ତୀର୍ଥଙ୍କର ସିଏ ହିଁ ଗୋଟେ ଓରିଏଣ୍ଟେସନ ଦେଲେ ବା ଗୋଟେ ୱେ ଦେଖେଇଲେ ସୋ ଦ୍ୟାଟ କି ଗୋଟେ ନର୍ମାଲ ପର୍ସନ ତାଙ୍କର ଜୈନିଜମ ର ବାଦ ନେଇକି କଣ କରିପାରିବ ଲିବରେସନ ପ୍ରାପ୍ତି କରିପାରିବ। ଆଉ ହୁ ଆର୍ ଫାଉଣ୍ଡର 24ଟା ତୀର୍ଥଙ୍କର ହୁ ଆର୍ ଫାଉଣ୍ଡର୍ସ ଅଫ ଫେଥ୍ ଯିଏ କି ସତ୍ୟର ଦର୍ଶୀ। A Tirthankar is the one who prescribes the path to get across the river of ସଂସାର। ତୀର୍ଥଙ୍କର ତାକୁ କହିବା ଯିଏ କି ଏଇ ଯୋଉ ସାଂସାରିକ ମୋହ ମାୟାର ଯୋଉ ନଈ ଆମକୁ କଣ କରିବ ପାର କରିବ। According to Jaina tradition, Rishabhadeva, the first Tirthankara, is the founder of Jainism. The last Tirthankara was a Vardhamana. Though Mahavir Jaina, he was not the founder of Jainism. He gave it new direction to Jaina philosophy, relevant for practical purposes. First ହଉଛନ୍ତି ଋଷଭଦେବ obviously first ଯିଏ ଆସିବେ ସିଏ ହେବେ ଗୋଟେ ପାଦର ଫାଉଣ୍ଡର କିନ୍ତୁ ଋଷଭଦେବ ନ ହେଇ ଯେହେତୁ ମହାବୀର ଗୋଟେ ଭଲ ଓରିଏଣ୍ଟେସନ ଦେଇଥିଲେ ଆମକୁ ମାର୍ଗଦର୍ଶନ କରିଥିଲେ ଗୋଟେ ପର୍ପୋଜ ଦେଇଥିଲେ ଏଇ ଉଦ୍ଦେଶ୍ୟରେ ଚାଲ ତ ସେଇ ଅନୁସାରେ ମହାବୀର ଜୈନ ହଉଛନ୍ତି ଫାଉଣ୍ଡର କାହାର ଜୈନ ଫିଲୋସଫି। ଆଉ ବୁଦ୍ଧିଜିମ ର ଫାଉଣ୍ଡର କିଏ କିଏ ବୁଦ୍ଧିଜିମ ର ଗୌତମ ବୁଦ୍ଧ। ଆଚ୍ଛା କଣ ବିଲିଭ କରେ ନା ଜୈନିଜମ ବିଲିଭ ଇନ ଦ ଏକ୍ସିଷ୍ଟେନ୍ସ ଅଫ ଇଣ୍ଡିଭିଜୁଆଲ ସୋଲ ଗୋଟେ ଜୀବ ଯଦି କଣ କରେ ପ୍ରାକ୍ଟିସିଂ ଦ ତ୍ରିରତ୍ନ ତିନିଟା ରତ୍ନକୁ ଯଦି ପ୍ରାକ୍ଟିସ କରେ କଣ ସେଇଟା ସମ୍ୟକ ଦର୍ଶନ ଗୋଟେ ରାଇଟ ଫେଥ ସମ୍ୟକ ଜ୍ଞାନ ରାଇଟ ନଲେଜ ସମ୍ୟକ ଚରିତ୍ର ବା ରାଇଟ କଣ୍ଡକ୍ଟ ଦ ୱାନ୍ କ୍ୟାନ୍ ଗେଟ୍ ରିଡ୍ ଅଫ ବଣ୍ଡେଜ ଆଣ୍ଡ ଆଟେନ୍ ଲିବରେସନ ଅର୍ କୈବଲ୍ୟ ଯଦି ଏଇ ତିନିଟାକୁ କଣ କରେ ରାଇଟ ନଲେଜ ରାଇଟ କଣ୍ଡକ୍ଟ ରାଇଟ ଫେଥ ଏଇ ତିନିଟାକୁ ଯଦି ଜଣେ ଫଲୋ କରେ ତାହେଲେ ସେ କଣ କରିବେ ସଂସାରର ମୋ ମାୟା ମୋ ଭାଇ ମୋ ବାପା ମୋ ଜେଜେ ଏଇଟା ମୋର ସେଟା ମୋର ଏଇ ସବୁ ଜିନିଷ କଣ କରିପାରିବ ବାହାରିକି ଲିବରେସନ ରଖିପାରିବ। ଆଚ୍ଛା ଜୈନ ଡିଭାଇଡେଡ ଇନଟୁ ଟୁ ସେକ୍ଟସ ଗୋଟେ ହଉଛି ଶ୍ଵେତାମ୍ବର ଆଉ ଗୋଟେ ହଉଛି ଦେଗାମ୍ବର। ଶ୍ଵେତାମ୍ବର ରିଗାର୍ଡିଂ ସେମାନଙ୍କର ଫିଲୋସଫିକାଲ ଭ୍ୟୁ ପଏଣ୍ଟ ହଉଛନ୍ତି କଣ ଭଲ ଠିକ ସମାନ କିନ୍ତୁ ଏଥିକାଲ ଭ୍ୟୁ ପଏଣ୍ଟ ହଉଛି ଅଲଗା ଅଲଗା। Digambara prescribes to be naked, whereas Satambara is in favor of wearing white robes. दिगंबरा वाला कौन करते हुए नेकेड रहना पसंद करते हैं खाली देह रहना पसंद करते हैं लेकिन श्वेतांबर वाला व्हाइट पसंद करते हैं। आज देखिबा मेन पाठ कौन ना जैनिज्म नॉलेज विषय कौन कहछि शादवाद ऑफ जैनिज्म शादवाद SYAD लेखा हेडिंग दियो शादवाद SYADVADA शादवाद of Jainism. लिखो theory of तार ब्रैकेट रे इंग्लिश टा theory of relativity of knowledge तुमरो ओडिया ना कोन पा ओडिया ना बय अछि आनिछ हो रखिता मते देखैबो कोन कोन पढा बाहर करो बय बाहर करे सब relativity spelling करी relativity of knowledge बय बाहर करो ब्यूरो बय ଆଉ କିଛି ବହି ନଥିଲା ଗାଦାଦାନ ଏଇ ମନ୍ଥି ଆମେ ବହି ଜାଣିବୁ ନା ଦେଖେ ବାलो ଗୋଟା ମୁଡି ହେଇଯାଏ ଆଉ କଂଗ୍ରେସ ଜାଣିଦେବି ଆଉ ଦୂର ଜନ୍ମ ବିଷୟ କଣ ପଢୁଥିବୁ ଲେଖୁଥିବୁ ଆଗେ ହେଲେ କଣ ହବ ଇଂଲିଶ ଗୋଟେ ସାଇକୋଲୋଜି ଓଡିଆ ନେଲେ ମାନେ ବହୁତ କଷ୍ଟ ଫାର୍ଷ୍ଟ ଇୟର ଯାହା ଯେମିତି ଚଳିଯିବ ସେକେଣ୍ଡ ଇୟର ବହୁତ ଇଏ ୱାର୍ଡ ଅଛି ଉପରୁ କେମିତି ହବ
ଏଇଟା କଣ ସୋସିଓଲୋଜି ହେଇଛି କି ହିଷ୍ଟ୍ରି ହେଇଛି ପଢିକିନା ଇଏ କରିଦବ कि नहीं गोटे जिनस नॉर्मल वे बुझेदब ये आक्षरिक वार्ड पढ़ाक पड़ो ओडिया रे केमती पूरा ओडिया रे सेही वार्ड निर्णय से वार्ड न लिखिले न हुए से भलिया लॉजिक गोटे साइकोलॉजी रे एक्चुअली इंग्लिश ट्रांसलेशन न लिखिले से हयरान हो और सेकेंड ईयर बहुत कष्ट देखो फर्स्ट ईयर में कि देखो जे सुविधा भल लागेला देखो Shagmother, which is also called Saptabhringi Nayar. तुम गोटे काम कर एटा न लिखि तार बेटर सेठी पढ़ी के लिख तमर इंग्लिश ना ओडिया तमर भी ओडिया तमर ओडिया हो लिख Shagmother, which is also called Saptabhringi Nayar. SAPTA Saptabhringi VANGI Nayar NAY हाँ गोटे सप्तभंगी नय सातटा जो नय अच्छी इज द थियोरी ऑफ relativity of knowledge is the theory of relativity of knowledge first saptabhangi naya means saptabhangi naya means dialectic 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 of the seven steps सातटा स्टेप रे सेटा कोन सिस्टमटाइज हेकि रहिछि डायलेक्टिक ऑफ द सेवन स्टेप्स स्टॉप द वर्ड शैक मींस SYAD कोट ऑन कोट करिवो मोर का आरबो से सोसाइटी शैक वर्ड द वर्ड शैक मींस probable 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 comma perhaps or maybe first shall is sometimes translated as shall is sometimes translated as translated as the theory of a probability translated as the theory of probability or the doctrine of maybe doctrine sorry DOCTRINE doctrine माने बाद theory हमें कहूँ doctrine of maybe but it is not in the literal sense of but it is not in the literal sense of probability. Literal sense of probability. That the word shad is used here. That the word shad is used here. ଏଠି କଣ କହିଲା ଯେ ସ୍ୟାଗବାଦକୁ ଆମେ ସପ୍ତଭଙ୍ଗୀ ନୟ ବୋଲି କହୁଛି କାହିଁକି ନା ଏ ଯୋଉ ଥିଓରି ଅଫ ନଲେଜ ଟା କେମିତି ଜୈନସିଂ ସାତଟା ବାଦରେ ସେ ଭାଙ୍ଗି ଦେଇଛି ଫାର୍ଷ୍ଟ ହଉଛି ସ୍ୟାଦ ଅସ୍ତି ମେ ବି ଗୋଟେ ଜିନିଷ ଅଛି ସ୍ୟାଦ ନାସ୍ତି ମେ ବି ଏ ଥିଙ୍ଗ ଇଜ ନଟ୍
sad अस्ति नास्ति अच्छी नहीं ताको कंबाइन कर देछि तापरे sad अव्यक्तम मे बी ए थिंग इज इनडेस्क्राइबेबल माने कौन सी जिनसटा अछि हम ताको डिस्क्राइब कर देबे नहीं तापरे sad नास्ति च अव्यक्तम मे बी ए थिंग इज नॉट कौन इनडेस्क्राइबेबल गोटे जिनस कौन अछि ताको हमें डिस्क्राइब कर परबे आस्ते आस्ते पढले पढले जानि तापरे sad नास्ति च अव्यक्तम तापरे अस्ति च नास्ति च अव्यक्तम एमती ହେଇକି ସାତଟା ୱେରେ ତାକୁ ଭାଙ୍ଗି ଦେଇଛି ସେଥିପାଇଁ ସେ sad word କୁ ବା perhaps may କୁ କଣ ନା ଦେଇଛନ୍ତି ନା ସପ୍ତଭଙ୍ଗୀ ନୟ ତାକୁ ବି କହୁଛନ୍ତି ଇଂଲିଶରେ କଣ ନା ରିଲେଟିଭିଟି ଅଫ ନଲେଜ ନଲେଜ କେମିତି ତା ସହିତ କଣ ରିଲେଟେଡ ତା ଭିତରେ କେଇଟା ଷ୍ଟେପ ଅଛି ନା ସାତଟା ଷ୍ଟେପ ଅନୁସାରେ ସେଟା ବୁଝା ଯାଇଛି the word sad means probable perhaps or maybe word जो sad ମାନେ କଣ perhaps maybe ହେଇପାରେ ନ ହେଇପାରେ ସେମିତି କିଛି ମାନେ ସିଓରିଟି ନାହିଁ ପ୍ରୋବାବଲ ଜିନିଷ ସର୍ଟନଟି ନାହିଁ ସର୍ଟନଟି ମାନେ ହଁ ତ ହଁ ନାହିଁ ତ ନାହିଁ ଏଇ ଜିନିଷ ଯଦି ଏଇ ଭିତରେ ଅଛି ତାହେଲେ ଅଛି ସେପଟେ ଯଦି ନାହିଁ ନାହିଁ ଏଇଭଳିଆ କଥା ମୁଁ ଏଇ ରୁମରେ ବସିଛି ଏଠି ଯାହା ସବୁ ଦେଖିପାରିବି ସେଠି ଯାହା ଅଛି କଣ ଦେଖିପାରିବି ସେଠି ମୁଁ କଣ କରିପାରିବି ଗେସ୍ କରିପାରିବି ମେ ବି ଥିଙ୍ଗ ଇଜ ଦେୟାର ସେଠି ଥାଇପାରେ ତ ଇ ସେଇଭଳିଆ ସେଠି କଣ କରିବି ନା ରିଲେଟିଭ ତା ଉପରେ ବେସ୍ କରିଥିବ ମାନେ ଥାଇପାରେ ନଥାଇପାରେ ମୁଁ ନିଜେ ଗଲେ ଯାଇ ଦେଖିବି perhaps or maybe sad weather is sometimes translated as the theory of a probability or the doctrine of a maybe ବେଳେ ବେଳେ sad weather ଟା probability theory maybe theory ରେ ତାକୁ କଣ କରାଯାଏ ବୁଝା ପଡେ but ଏ ସେନ୍ସ ରେ sad weather ଟା ୟୁଜ ହେଇନି sad weather ଟା କୋଉ ଭଳି ଭାବରେ ୟୁଜ ହଉଛି ସେଟା ନେକ୍ସଟ ପାରାଗ୍ରାଫ ନେଇକି ଦେଖ ଲେଖ the word shall is used to here the word shall is used here in the sense of a relative. In the sense of relative. And the correct translation of Sarvada is and the correct translation of Sarvada is the theory of relativity of knowledge. Sarvada is the theory of relativity of knowledge. Correct translation of Sarvada is full stop. Reality has infinite aspects. Reality has infinite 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 माने कौन नहीं infinite वर्ड पढ़ला कौन जानलो infinite माने गोटे सेंस रे करे असंख्य दुनिया infinite ହେଲା ସେ ଗଣି ହବନି असंख्य ଆଉ ଗୋଟେ infinite କଣ ନା ଗୋଟେ ଦୁନିଆ ଗୋଟେ infinite person ଯାହାର ନିଜେ ହଉଛି ତାର କାରଣ ବୁଝିଲା infinite value of god the infinite person we are finite person ଆମର କାରଣ ଅଛି ବାପା ମା ତାଙ୍କର କାରଣ ଅଛି ଆମର କାରଣ କିନ୍ତୁ ଗୋଟେ ଗଡଙ୍କର କାରଣ ସେ ନିଜେ ନିଜେ କାରଣ ଇଭେନ ଇନଡାଇରେକ୍ଟଲି ଗଡ ହଉଛି ଆମ ସମସ୍ତଙ୍କର କାରଣ ଆମ ବାପାଙ୍କର ଆମ ଜେଜେଙ୍କର ସମସ୍ତଙ୍କର କାରଣ କିନ୍ତୁ ସିଏ ଆମକୁ ଗଢିଛନ୍ତି ତ ତା କିନ୍ତୁ ସେ ନିଜର କେହି କାରଣ ନାହାନ୍ତି ସେ ସମସ୍ତଙ୍କ କାରଣ କିନ୍ତୁ ନିଜର କୌଣସି ବି କାରଣ ନାହାନ୍ତି ସେ ଜିନିଷରେ ଗୋଟେ ଇନଫିନିଟ ଏଠି କିନ୍ତୁ କହିଛି ରିଆଲିଟି ହାଜ ଇନଫିନିଟ ଆସ୍ପେକ୍ଟ ଗୋଟେ ରିଆଲିଟିର ମାନେ ଗୋଟେ ବାସ୍ତବତା ଦୁନିଆର ଅସଂଖ୍ୟ କଣ ଅଛି ଆସ୍ପେକ୍ଟସ ଅଛି
କୋଉଠି ବଣ କୋଉଠି ଜଙ୍ଗଲ କୋଉଠି ବିଲ ବାଡି କୋଉଠି ଗାଁ କୋଉଠି ସହର ତା ଭିତରେ ମଣିଷ ତା ଭିତରେ ଗଛଲତା ତା ଭିତରେ କେତେ ପ୍ରକାର ଆସ୍ପେକ୍ଟସ ଅଛି ଗୋଟେ ରିଆଲିଟି କେତେ ବେଞ୍ଚ ଡେସ୍କ ବସ୍ତୁ ଅଛି ତା ବସ୍ତୁ ଭିତରେ କେତେଟା କାଠରେ ତିଆରି କେତେଟା କାଚରେ ତିଆରି କେତେଟା ମେଟାଲରେ ତିଆରି କେତେଟା ଆଇରନରେ ତିଆରି ଏଇଭଳିଆ ସବୁ ଡିସିସନ ଅଛି ତ ଗୋଟେ ରିଆଲିଟିରେ ଇନଫିନିଟ ନମ୍ବର ଅଫ କଣ ଥାଏ ସବୁ ଆସ୍ପେକ୍ଟସ ଥାଏ କଣ କହିଲା ସେ so reality has infinite aspects which are all relative which are all relative and we can know only some of these aspects and we can know only some of these aspects we can know only some of these aspects first all our judgments therefore all our judgment all our judgments therefore are necessarily relative conditional and limited limited hmm. ତଳେ କାହା ପାଖରେ ଅଛି ବ୍ରେନ୍ କ୍ରିଏସ୍ ए पॉइंट रे कौन कहला ଆମେ ଯୋଉ ଭାବୁଥିଲେ ସ୍ୟାଦବାଦର ଅର୍ଥ ହଉଛି ମେବି ବା ପରହାପ ସେ କ୍ଷେତ୍ରରେ ଏ ସ୍ୟାଦବାଦର ଅର୍ଥ ସ୍ୟାଦବାଦର ଅର୍ଥ ହଉଛି ମେବି ପ୍ରୋବାବଲ ବା ରିଲେଟିଭିଟି ଅଫ ନଲେଜ ସେଇ ଜିନିଷ ବୁଝାଯାଏ କିନ୍ତୁ ଏଠି କଣ କହିଲା ସ୍ୟାଦବାଦଟା ସେ ସେନ୍ସରେ ୟୁଜ ହଉଛି କୋଉ ସେନ୍ସରେ ୟୁଜ ହଉଛି ନା ଏ ରିଆଲିଟିରେ ଦେयर ଆର୍ ଇନନମ୍ବରେବଲ ଆସ୍ପେକ୍ଟ ବା ଆଟ୍ରିବ୍ୟୁଟ ସବୁ ଅଛନ୍ତି କିନ୍ତୁ ଆମେ କଣ ସମସ୍ତଙ୍କୁ ଜାଣିଛେ ଆମେ ହଉଛୁ ଫାଇନାଇଟ ପର୍ସନ ଆମେ କେତିକି ଜାଣିବା ଲିମିଟେଡ ଆମର ଯେତିକି ଦରକାର ଆମେ ସେତିକି ଜାଣିବା ଏଇଟା ଆମେ ଗୋଟେ କୋଉଠି ବୁଲିବାକୁ ଯାଉଛୁ ଗୋଟେ ନୂଆ ଜାଗା ସେ ବିଷୟରେ ଜ୍ଞାନ ନାହିଁ ଆମେ କଣ କରିବା ଗୁଗଲ ପାରିବା ସେଠି ଯୋଉ ପାଖ ଲୋକ ଏ ଅଛି ପଚାରିବା କଣ କଣ ଭଲ ଜାଗା ଅଛି କେତେ ଦିନ ରହିହବ କୋଉଠି ଭଲ ହବ କେତେ ଦିନ ଷ୍ଟେ କଲେ ଠିକ ହବ ଏସବୁ ଜିନିଷ ପଚାରିବେ ତ ଏଠି ଆପଣ କଣ କଲେ ଜାଣିନଥିଲେ ସେ ବିଷୟରେ ଆମେ ଅଲ ଆସ୍ପେକ୍ଟକୁ ଆମେ ଜାଣିନଥାଉ ଆମେ କେତେବେଳେ ଜାଣୁ କେତେବେଳେ ଆମେ ନେବୁ ତ ସେଇଭଳି ଭାବରେ ଇଏ କଣ କହିଲା the word shad is used here in the sense of a relative and the correct translation of Sadvada is the theory of the relativity of knowledge. So it is Sadvada को से relativity of knowledge माने knowledge टा जो आसिबो केमते related से भली भाव reality has infinite aspects which are all relative and we can know only some of these ଗୋଟେ reality ର ଅସଂଖ୍ୟ aspects ଅଛି ଆଉ ଆମେ କେତେଟା ଜାଣିଛେ ନା କିଛି जो आम आटमोस्फियर रोचे आम एक स्टूडेंट अच्छे आम खाली पाठ पढ़ा विषय जाने आम जो बड़ हो घर संसार करवा से केमती घर चलो ଆଉ ପାଠ ପଢିବା ସେତେ ଇଣ୍ଟରେଷ୍ଟ ରହିବ କି ଯେମିତି ଆମେ ପାଠ ପଢୁଛେ ସାଙ୍ଗ ସହିତ କଣ୍ଟାକ୍ଟ ସେମିତି ରହିବ କି ସେଟା ଚେଞ୍ଜେସ୍ ହେଇଯିବ କେମିତି ପଇସା ଆଣିବି କେମିତି ରୋଜଗାର କରିବି କେମିତି କମ କାମ କରିକି ଅଧିକ ପଇସା ଆଣିବି କେମିତି ପିଲାମାନଙ୍କୁ ମଣିଷ କରେଇବି କେମିତି ଘର ଭିତରେ ଶାନ୍ତି ଶୃଙ୍ଖଳା ରଖିବି ସବୁ ଜିନିଷ ଟାଇମ ଟୁ ଟାଇମ ମ୍ୟାନେଜ କରିବି ସେ ଜିନିଷ ଗୋଟେ ମନ ଚେଞ୍ଜ ହେଇଯିବ ସେଇଭଳି ଭାବରେ ତ ସ୍ୟାର ଭିତରେ କଣ କହିଲା ନା ଆମର ଯୋଉ ନଲେଜ ଟା ଅଛି ଆମେ ଯୋଉ ପ୍ରସ୍ପେକ୍ଟିଭ ରେ ରହୁଛୁ ଆମେ ସେଇଟାକୁ କଣ କରୁ ସେଇଥିରେ ହିଁ ଲିମିଟେଡ ହେଇକି ରହିଯାଉ ଆମେ ସବୁ ଜିନିଷ ଜାଣିପାରୁନାହୁଁ
all our judgment therefore necessary relative conditional limited ସେଥିପାଇଁ ଆମେ ଯେତେ ସବୁ ଯେତିକି ଜାଣିଛି ତାର ବିଷୟରେ ଜ୍ଞାନ ଦେଇଛି ସେଟା ହଉଛି ମୋର judgment ମୁଁ ଲଜିକ ଜାଣିଛି ତାର ବିଷୟରେ ମୁଁ ବିଷୟରେ କହିପାରିବି ତ ମତେ ପଲିଟିକାଲ ସାଇନ୍ସ ପଚାରିବ ମୁଁ କଣ କରିବି ଯେତିକି ମୋର ନଲେଜ ଅଛି ଦେଖୁଛି ପଲିଟିକ୍ସ କଣ ହଉଛି କଣ ସବୁ ସବୁ ଧାରା ଅଛି କୋଉ କୋଉ ଜିନିଷ କଣ ଜାଣିବା ଦରକାର ଗୋଟେ ମଣିଷର ସେ ସବୁ ଜିନିଷ ମୁଁ କହିଦେବି ରାଜ୍ୟସଭାରେ କେତେ ସିଟ୍ ଲୋକସଭାରେ କେତେ ସିଟ୍ କିଏ ଇଲେକ୍ସନରେ ଜିତିଛି କଣ ଏସବୁ ଜିନିଷ କହିଦେବି ଭିତରେ ପଡି ତ କହିପାରିବି ମୋ ନଲେଜ ଟା ସେଠି କଣ ହେଇଗଲା ଲିମିଟେଡ ହେଇଗଲା है कि नहीं तो जेहेतु ମୁଁ କଣ କଲି ଏତେ ଡିପେଣ୍ଡେଣ୍ଟ ନୁହେଁ ତ ପଲିଟିକାଲ ସାଇନ୍ସ ଉପରେ ଏତେ ନଲେଜ ନାହିଁ ତ ମୋ ନଲେଜ ସେଠି କଣ ହେଇଗଲା ଲିମିଟେଡ ହେଇଗଲା ତାପରେ କଣ୍ଡିସନାଲ ହେଲା ତା ଉପରେ ମୁଁ ଗୋଟେ ବେସ୍ କଲି ବହି ପଢିଲି ଜାଣିଲି ତମର ହେଲ୍ପ ନେଲି ତ ଏଇଟା କଣ ହେଇଗଲା କଣ୍ଡିସନାଲ ହେଇଗଲା ସେଇଥିପାଇଁ ଆମ ନଲେଜ ଟା କଣ ଇନଫିନିଟି ଆସ୍ପେକ୍ଟ ଯେହେତୁ ଅଛି ଆମ ନଲେଜ ଟା ହଉଛି ଲିମିଟେଡ ଆମେ କିଛିଟା ଜାଣିଛେ ଆମେ ଯେତିକି ପସିବଲ as a person I'm sitting there are innumerable attributes are there qualities are there ବହୁତ ସାରା ଜିନିଷ ଅଛି ଜାଣିବାକୁ ଆମେ କିନ୍ତୁ କଣ ନା human being only know some of କିଛିଟା ଜାଣିଛେ ସବୁ କେହି କେବେ କିଛି ଜାଣିପାରିବେ ନାହିଁ ସବୁ ଜାଣିଲେ ପଛଆଡୁ ଆରମ୍ଭରୁ ଭୁଲି ଯାଉଥିବେ ବୁଝିହେଲା ଏଇ ସବୁ ଜିନିଷ ହୁଏ ସାରିଦବା କି ଏଟା ଲାଗିବ 56 ସାରିଦବା ପ୍ୟାରାଗ୍ରାଫ କର ବୁଝିପାରୁଛ ବୁଝିପାରୁଛ ତ ସେଟା ଗଲେ ଟିକେ ଓଡିଆ ଟିକେ ପଢିଦବ ହେଲା ଦେଇଛି ପଢ ବହିଟା ଦେଖିବା କୋଉଠି ଅଛି The Jaina logic distinguishes the Jaina logic distinguishes seven forms of judgment. Seven forms of judgment. Full stop. Each judgment, pratyeka judgment, each, each judgment being relative, being, being relative is preceded by the word shall. Is preceded by the word shall. This is Sharvada or Saptabhanginaya. This is Sharvada or Saptabhanginaya. First up, the seven steps are as follows. This is Sharvada or Saptabhanginaya. First up, the seven steps are as follows. Number one, ଲେଖିଦବ ଦେଖ ଲେଖିକି ଦଉଛନ୍ତି ତମେ ଲେଖିଦବ ନମ୍ବର ୱାନ୍ ନା ଓଡିଆ ପଢି ଦେଖୁଛ କଣ ବୁଝି କଣ ଦେଇଛି ସାଦ ଆସୁଥିଲା ଓଡିଆ ଟା କଣ ଲେଖା ହେଇଛି ସାଦ ଆସିଥିଲ ସାତଟା ଥିବ 1 2 3 ନା ସେଟା ନୁହଁ ସେଟା ନୁହଁ ବାରଟା ସେଟା ବାରଟା କହୁଛୁ ତା ପୂର୍ବ ଇଏଟା ଅଛି ସେଟା ବୁଦ୍ଧିଜିମ୍ ଜର୍ଣ୍ଣିଜିମ୍ ବାହାର କର ଆଉ ସିଆଡେ ଥିବ ଜର୍ଣ୍ଣିଜିମ୍ ବାହାର କର ବୁଦ୍ଧିଜିମ୍ ସେ ସବୁ ଜର୍ଣ୍ଣିଜିମ୍ ର ଫାର୍ଷ୍ଟ ଥିବ ସାତଟା ଏ ସାତ ବାରଟା ଲେଖା ହେଇଥିବ ଅଛି କଣ କରଲ
अव्यक्तम् नास्ति च ତାପରେ ଅସ୍ତି ନାସ୍ତି च अव्यक्तम् ପଢିଦିଅ ସେ ପାରାଗ୍ରାଫ ଟା ପଢିଦିଅ କଣ ଲେଖା ହେଇଛି ତୁ ବୁଝି ଲେଖିଦଉନୁ ଇଂଲିଶରେ ତାଙ୍କ ଲେଖିବ ସେଥିରେ ଲେଖିଦିଅ
ତାପରେ କଣ ଅଛି ଦେଇଥିଲେ ଛୁଟିରେ ଦେଇଥିଲେ ଛୁଟିରେ ପଢେଇଥିଲେ ବୋଲି ଆଉ ଦେଇଥିଲା ଛୁଟି ଭିଡ ହେଇଥିବ ମୁଁ ଜାଣିନି କୋଉଠି ପଢିପାରୁଛ ତ କେମିତି ବସିଲ ଅସଂଖ୍ୟ ଭାବରେ ଜିନିଷ ଅଛି ଆମେ ବହୁତ ସାରା ଅଛି ଅଛି ଅଳ୍ପ ଗୋଟେ କଏନ ଦେଖି କୋଉଟା ଏଇପଟେ କଣ ମୁଁ ଦେଖିପାରୁଛି ସେପଟେ କଣ ଏଇ ଗୋଟେ ୱାର୍ଡ ତିନି ନମ୍ବର ଅଛି ଆମକୁ ଯାହା ଦରକାର ସେଇଭଳି ଭାବରେ କଣ କରୁଛି ଦେଖିପାରୁଛି ଦିଟା ଗୋଟେ କଏନ କଏନ ଦିଟା ପାଶୁ ଡିସ୍କ୍ରାଇବ କରି ଯାଇକି ଗୋଟେ ମୁଦ୍ରା ହେଇପାରିବ ମୁଁ ଯଦି ମୋ ଫଟୋଟା ଦେଖୁଛି ମୁଁ ଡିସ୍କ୍ରାଇବ କରିଦେଲି ତମ ଫଟୋ ଯୋଉଟା ଦେଖ ମୁଁ ତମକୁ ଡିସ୍କ୍ରାଇବ କର ତାହେଲେ ସମ୍ପୂର୍ଣ୍ଣ ଭାବରେ ହବନି ତମର ଭିଉ ଦରକାର ମୋର ବି ଭିଉ ଦରକାର ଏଇଟା ଭିଉ ହେଲେ ଗୋଟେ କଏନ କୋଉ ଭଳି ଭାବରେ ଏହି ସିଦ୍ଧାନ୍ତଟି shadow what are some shadow shadow chat শব্দটা সাধারণত সম্ভবত অথবা বোধ ହୁଏ মেবি ওয়াটার বলতে মেবি সম্ভবত ହେଇପାରେ ଆରେ ଏଇଟା ନହିଁ ଆମେ କହିବାର ତାତ୍ପର୍ଯ୍ୟ ଯେ ଯେହେତୁ କୌଣସି ବସ୍ତୁକୁ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବା ନାହିଁ ସେହେତୁ ବସ୍ତୁ ବିଷୟରେ ଯେଉଁ ଉକ୍ତି ବା ଜଜମେଣ୍ଟ ଆମେ ଦବା ସବୁ ହେଲା ଯଦି ଆମେ ଗୋଟେ ବସ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବୁ ତାହେଲେ ଆମେ ଯାହା କହୁଛୁ କିଛି ସମ କହୁଛେ କାହିଁକିନା ସବୁ ତ ଜାଣିବେ ନା ଯଦି ଆମେ ସବୁ ଜାଣିବା ତାହେଲେ ଆମ ପାୱାର ହେଇଯିବା ଗରମ କାମ କଣ କରୁଛି ଲିମିଟେଡ ପର୍ସନ ଆମ
ନଲେଜଟା ଲିମିଟେଡ କିଛି ଆଂଶିକ ମାନେ ସୀମିତ ଅସୀମିତ ନୁହେଁ। ଭଗବାନଙ୍କର ଅସୀମିତ ସେ ସବୁ ଜିନିଷ ନଲେଜ ଆମେ ସୀମିତ ଆମ ନଲେଜଟା ଲିମିଟେଡ। ଗୋଟେ ଏକ୍ସାମ୍ପଲ ଦେଲା କଣ ନା ଗୋଟେ ବସ୍ତୁକୁ ଦେଖି ଆମେ ଯଦି କହିଲୁ ଯେ ଏହା ଗୋଟିଏ କଲମ ଅଟେ ଜଣେ ସାର୍ କହୁଛି ଏପରି କହି ସମ୍ଭବତଃ ଏହା ଏକ କଲମ ଅଟେ କହିଲେ ଠିକ ହବ। ଯଦି ଆମେ କହୁଛେ ଏହା ଗୋଟେ କଲମ ସାର୍ ବାଲା କହିବେ ତ ସମ୍ଭବତଃ ଲଗାଅ ମେବି ଏଟା ଗୋଟେ କଣ ହେଇଛି କଲମ ହେଇଛି। କାରଣ ଆମେ ବସ୍ତୁର ସୀମିତ ଗୁଣକୁ ଏଥିରେ ପ୍ରକାଶ କରିବା। ବସ୍ତୁଟିର ସେହି ଗୁଣକୁ ବାଦ ଆଉ ଗୋଟେ ଅନେକ ଗୁଣ ଅଛି କଣ ପାଇଁ ଏଇ ଜିନିଷଟା କାହିଁକି ଆମେ ଗୋଟି କଲମ ନ କହିକି ଆମେ କହୁଛନ୍ତି ସମ୍ଭବତଃ ବାଟେ ବସିବା ପାଇଁ କାହିଁକି ନା ବସ୍ତୁଟିରେ ଲେଖି ହବ ବସ୍ତୁଟି ଦାମିକ ଅଟେ ବସ୍ତୁଟିର କଳା ରଙ୍ଗର ବସ୍ତୁଟିର ଲାଲ ରଙ୍ଗର ସାହିରେ ଭର୍ତ୍ତି ହେଇଛି ଇତ୍ୟାଦି ଆହୁରି ଅସଂଖ୍ୟ ଏଇ ଯୋଉ ପେନଟା ଶୋଇଲା ଏହା ଗୋଟିଏ କଲମ ଯଦି ଆମେ ଏଇଟା କହୁଛେ ତାହେଲେ ବହୁତ ସାରା କୋଶ୍ଚିନ୍ ମାର୍କ ମିଳିବ ତା ଭିତରେ କୋଉଭଳିଆ ଶାଢୀ ତାର ଦାମିକା କି କୋଉ କାର୍ଯ୍ୟରେ ଲାଗିବ ଲିଭେଇବାରେ ଲାଗିବ କି ଲେଖିବାରେ ଲାଗିବ ଶାଢୀ କହିଛି ତା ପେନ୍ସିଲ କଣ ବସେ ଗ୍ରାଫାଇଟ ଗ୍ରାଫାଇଟ ନା ପେନ୍ସିଲ ଯୋଉଟା ଗ୍ରାଫାଇଟ ନା ସେଇଟା ଅଛି କିନ୍ତୁ ପେନ୍ସିଲ ଷ୍ଟାଇଲରେ ଯୋଉ ପେନ୍ ଷ୍ଟାଇଲରେ ଅଛି ସେଟା ବୁଝିବାକୁ ପଡିବ ସେଥିପାଇଁ କହିଲା କୋଶ୍ଚିନ୍ ଦେଇଦବ ସମ୍ଭବତଃ ଏଇଟା ଗୋଟେ କଣ ଏହି ଦୃଷ୍ଟିରୁ ଆମ ପ୍ରତ୍ୟେକ ଜ୍ଞାନ ସାପେକ୍ଷ ଆଂଶିକ ସ୍ୱତନ୍ତ୍ର ଅଟେ ସେଇ ଦୃଷ୍ଟିରୁ ଆମେ ଯେହେତୁ ଆମ ନଲେଜଟା ଲିମିଟେଡ ସୀମିତ ହେଇକି ରହୁଛି ସେଥିପାଇଁ ଆମେ ଯୋଉ ନଲେଜଟା ଦବା ସେଟା କଣ କିଛି ଗୁଣରେ ସତ୍ୟ ହେଇପାରିବ କିଛି ଗୁଣରେ ଭୁଲ ହେଇପାରିବ ତ ସମ୍ଭବତଃ ଏଟା ବସେଇଦବା ଏହି ସଭାରେ ଜୈନ ଦର୍ଶନର ସୁନ୍ଦର ବ୍ୟାଖ୍ୟା ରହିଛି 6 ଜଣ ଦୃଷ୍ଟିର ଗୋଟେ ହାତୀ କିପରି ଜାଣିବାକୁ ଇଚ୍ଛା କଲେ ତାହାକୁ ଧ୍ୟାନରେ ବର୍ଣ୍ଣିତ ହୋଇଛି ତ ଦେଖ ଗୋଟେ ଭଲ ଏକ୍ସାମ୍ପଲ ଦେଇଛି ଗୋଟେ ହାତୀର ଏକ୍ସାମ୍ପଲ ଦେଇଛି 6ଟା ଅନ୍ଧ ଗଲେ ହାତୀ ଟେଷ୍ଟ କରିବେ ଯିଏ ଯୋଉଟା ରହିଲା ସେ ସେଇଭଳି ଭାବରେ ଟେଷ୍ଟ କରିବେ ଜଣେ ତା ଗୋଡକୁ ଧରି କହିଲା ହାତୀଟି ଗୋଟେ ଖମ୍ବ ପଡେ ଖୁଣ୍ଟ ଯୋଉ ଏଇଭଳିଆ ତାର ବଡ ଇଏ ସିଏ ଧଇଲା ଖୁଣ୍ଟ ଭଳିଆ ଲାଗିବ ବୁଝିଲା ଆଉ ଯିଏ ତା ଲାଭକୁ ଧରିଲା ସେ କଣ କରିଲା ଦଉଡିଲା ଯିଏ ତା କାନକୁ ଦେଲା କହିଲା ଫୁଲା କରି ଆଉ ଯିଏ ତା ଉଦରକୁ ଧରିଲା କହିଲା କାନ୍ଥ ଉଦର ମାନେ କଣ କହିଲ ହଁ ତାର ଯୋଉ ପଢିଲା ତୁ ଧରିଲା କହିଲା କାନ୍ଥ ଏଇ 6 ଜଣ ଯାକ ଅନ୍ଧ 6ଟି ହାତୀକୁ କରୁଣା ସେମାନେ କେହି ସମ୍ପୂର୍ଣ୍ଣ ଠିକ ଟିକେ ସମ୍ପୂର୍ଣ୍ଣ ଭୁଲ ନୁହଁ ତାଙ୍କ ପର୍ସପେକ୍ଟିଭ ହଉଛି ସେଠି ଯିଏ ଧଇଲା ଗୋଡ ସେ କହିଲା ପିଲା ଯିଏ ଧଇଲା ଲାଜ ସେ କହିଲା ଦଉଡିଛି ଧଇଲା ପେଟ ପାଖ ବଡି ପର୍ସନଟା ସେ କହିଲା ସେଟା କାନ୍ଥ ଯିଏ ଧଇଲା କାନ ସେ କହିଲା ଫୁଲା ଏମିତି ଭୁଲ ନୁହଁ ତାଙ୍କ ପର୍ସପେକ୍ଟିଭ ଠିକ କିନ୍ତୁ ସମସ୍ତେ ମିଶେଇ ଦେଲେ ଯାଇକି ହାତୀ ହବ ତ କଣ ହେଲା ନା ସମସ୍ତ ହାତୀ ବିଷୟରେ ଆଂଶିକ ସତ୍ୟ ପ୍ରଦାନ କଲେ ଆମେ ଯୋଉ ଆଂଶିକ ନଲେଜଟା ଜାଣିଛେ ସେ ସେଇ ଅନୁସାରେ ପ୍ରଦାନ କଲେ ସେଇଭଳି ଆମେ ବସ୍ତୁ ବିଷୟରେ ଯେଉଁ ସ୍ୱଳ୍ପ ଗୁଣ ଜାଣିଥାଉ ତାହା ବସ୍ତୁ ବିଷୟରେ ଆଂଶିକ ସତ୍ୟ ଅଟେ ସେଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ ସେମାନେ ଆଂଶିକ ସତ୍ୟକୁ ସମ୍ପୂର୍ଣ୍ଣ ସତ୍ୟ ଜ୍ଞାନ ଧରି ଭୁଲ କରନ୍ତି ତେଣୁ ଜ୍ଞାନବାଦ ସମ୍ଭବତ ସତ୍ୟରେ ଆଂଶିକ ସାପେକ୍ଷ ତଥା ସତ୍ୟକ ସତ୍ୟ ବା ଜ୍ଞାନ ସୂଚକ ଅଟେ ଏହା କିନ୍ତୁ ଜ୍ଞାନର ଅନୁପସ୍ଥିତ ସୂଚକ ନୁହେଁ କିନ୍ତୁ ସଞ୍ଚୟ ସୂଚକ ଅଟେ ତାହେଲେ ସେ କଣ କହିଲା ଏଇ ଯୋଉ 6 ଜଣ ହାତୀକୁ ଅଲଗା ଅଲଗା ଗୋଟେ ଡିଫାଇନ କଲେ ତାହେଲେ ହାତୀ କଣ ହେଲା ଫୁଲ ଭାବରେ ଡିଫାଇନ ହେଇଗଲାନି ଯିଏ ଯୋଉ ପ୍ରଶ୍ନ ଦେଇଲା ସେ କହିଗଲା ତ ସେଥିପାଇଁ ଆମ ନଲେଜଟା ହଉଛି ଆଂଶିକ ଆମେ ସବୁ ଜାଣିପାରୁନୁ ଅଳ୍ପ ଜାଣିକି ଆମେ ଯେତିକି କହିଲେ ଅଧିକା ସେଥିପାଇଁ ସାରବାଦ ୱାର୍ଡଟା ଜୟଲଜୀ ସମ୍ଭବତଃ ସେ ଜିନିଷଟା ହେଇପାରେ ସମ୍ଭବତଃ ଏଇଟା ଗୋଟେ ପେନ୍ ହେଇପାରିବ ସମ୍ଭବତଃ ଆମେ ଏଠିକି ଯାଇପାରିବୁ ଜାଣିପାରିବୁ ସପ୍ତମ କ୍ଲାସ କଣ କହିଲା ଏଇ ଯୋଉ ଛାତ୍ରଟା କହିଲା ଅସ୍ତି ନାସ୍ତି ଅସ୍ତି ଜ ନାସ୍ତି ଯେତି ବୁଝିବା ଫାଷ୍ଟ କହୁଛି ବସ୍ତୁଟିର ସ୍ଥିତି ବିଷୟରେ ଏହା ଭାବାତ୍ମକ ନୟ ପ୍ରକାଶ କରିଥାଏ ଏହି ବସ୍ତୁଟିର ଏକ ନିର୍ଦ୍ଦିଷ୍ଟ ଦୃଷ୍ଟିକୋଣ ତଥା ସାପେକ୍ଷିକ ଭାବରେ ସୁଧାର କରେ ଯଥା ସାର୍ ଏହା ଏକ ବହି ଅଟେ ଗୋଟେ ଏକ୍ସାମ୍ପଲ ମାନେ କଣ ସାର୍ ଅଛି ବୁଝିବାକୁ ଗୋଟେ ଏକ୍ସାମ୍ପଲ ଦେଲା ହୁଏତ ସେଇଟା ଗୋଟେ କଣ ବହି ଅଟେ ନୟଟି ସାପେକ୍ଷିକ ଭାବରେ ସତ୍ୟ ଅଟେ ଅର୍ଥାତ୍ ସ୍ଥାନ କାଳ ଦୃଷ୍ଟିରୁ ସତ୍ୟ ମୁଁ ଧର କହିବି ତାମାନେ କଣ ସେ ଜିନିଷଟା ସେଠି ଅଛି ଧର କହିବି ଏଇଠି ଗୋଟେ କଣ ଅଛି
देखी पारे कौन हम मे बी एनीथिंग इज आछि कहली एनीथिंग इज देयर कहीं ना चार पर कौन मे बी पॉसिबल फाइव पर क्लिक करे तो सेटा किंतु क्लियर किंतु एटी देखि पारुछि यदि सेटिफाइड करा अछि टेबल अछि मे बी एनीथिंग इज माने चार अवस्था कौन है टेबल प्रमाण है ठीक है सही है सेकंड नंबर स्टार्ट ना এই নাস্তি সূচক অঙ্কেটি বস্তুটির বহি ব্যতীত অন্য কিছু নিয়ে বলে প্রকাশ করছে অর্থাৎ স্যার এই বহি ব্যতীত অন্য বস্তু কলম বা টেবুল ভাবে ନାହିଁ ଅନ୍ୟ ସମୟରେ ଅନୁଷ୍ଠାନର ଅବସ୍ଥା ବିଚାରରେ ତଥା ଅନ୍ୟ ଭାବରେ ନାହିଁ ତାମାନେ ସେକେଣ୍ଡ ପେଜରେ କହିଲା ସ୍ୟାର ମାନେ ସେ ଜିନିଷଟା ମୁଁ ଧର କରିଦେବି ସେଟା ଗୋଟେ ଟେବୁଲ ସେଟା କଣ ନୁହେଁ ଖାତା କରିବ ପେନ୍ টিভি সেটা কোন টেবিল সাত অস্তি মানে মেবি ঠিক সেটা হচ্ছে বস্তু তাহলে সেটা কোন হবে টেবিল নয় তাহলে এটা সমস্যা কি করতে আসলে সাত নাস্তি মেবি ঠিক নট হার্ড আসবো মিশে দেব সাত অস্তিত্ব নাস্তিত্ব এଥିରେ ବସ୍ତୁଟି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ ଭାବରେ ଥିବା ଅନ୍ୟ କୌଣସି ବସ୍ତୁ ଭାବରେ ନଥିବାକୁ ବୁଝାଏ ଏହା ଏକ ସ୍ଵ ବିରୋଧୀ ଭଳି ଜଣା ପଡୁଛି ଏଠାରେ କୌଣସି ବିରୋଧାଭାସ ନାହିଁ সম্ভবত এটা বহি বহি ব্যতীত অন্য কিছু বলে বুঝায় সেই দেলা সাত অস্তি সাত নাস্তি মানে কোন সাত আস্তি তো সেন্স এই কথা কইলা যে সে যে থিং যে ଅଛି সেটা টেবিল ঠিক আছে সাত নাস্তি কোন কইলা সে টেবিল কোন তুমি ଅନ୍ୟ କୌଣସି ଜିନିଷ ନୁହେଁ ପେନ୍ ର ପେନ୍ସିଲ ର ଲ୍ୟାପଟପ୍ ଛାଡି ଯାହା ବି କରୁ ସେଟା ସେ ଦିଟା ମୁଁ କମାଣ୍ଡ କରିଦେବା ଫାର୍ଷ୍ଟ ଅଛି ବୋଲି କହିଲେ ଟେବୁଲ ଅଛି ସେକେଣ୍ଡ କହିଲେ କଣ ନାହିଁ ବୋଲି କହିଲେ ରାଶି ସିଷ୍ଟମ ଭାବରେ ନେଗେଟିଭ ଭାବରେ ବୁଝେଇଲା ଥାର୍ଡ ରେ କଣ କରିଲା କମ୍ବାଇନ କରିକି ଟେବୁଲ ଅଛି କଣ ନାହିଁ ହଁ ପେନ୍ ନାହିଁ ପେନ୍ସିଲ ନାହିଁ ବୁକ୍ ନାହିଁ then number 4 କହିବ stack objective ବକ୍ତବ୍ୟ stack objective ସେଟା ଆମ ସାର୍ ଇଂଲିଶ ରେ objective ବସ୍ତୁଟି ବିଷୟରେ ସମ୍ପୂର୍ଣ୍ଣ କଥା କହିହେବ ନାହିଁ ବସ୍ତୁଟି ସମ୍ପର୍କରେ ଯେହେତୁ ଅସଂଖ୍ୟ ଉକ୍ତି ସମ୍ଭବ ଏବଂ ସେହି ସମସ୍ତଙ୍କୁ ପ୍ରକାଶ କରିବା ସମ୍ଭବ ନୁହେଁ ତେଣୁ ଏହା ଅବର୍ଣ୍ଣନୀୟ ହବ ଯେମିତି କହିଲା ସତ କଥା କି ନାହିଁ ଟେବୁଲଟା ଅଛି କେତେ ପ୍ରକାର ଅଛି ସେଟା ଡାଇନିଂ ଟେବୁଲ ନୁହେଁ ଗୋଟେ ଷ୍ଟଡି ଟେବୁଲ ଭଳିଆ ଥୁଆ ହେଇଛି ଷ୍ଟଡି ଟେବୁଲ ବି ଛୋଟ ସେଟା ଗୋଟେ ଷ୍ଟୋର ଭଳିଆ ଥୁଆ ହେଇଛି ତା ଦେହରେ କେତେଟା ସବୁ ତାର କଣ ଲାଗିଛି ତ କଣ କଣ ଡ୍ର ଅଛି ଆଉ କେତେ ଡିଜାଇନ ହେଇଛି କୋ କଲର ଦିଆ ହେଇଛି କେତେ ଜିନିଷ ସବୁ କଣ ଡିଫରେଣ୍ଟ କରିବା ପାଇଁ କୋ କାର୍ଡ ଚେଞ୍ଜ ପଲିଶ ଦିଆ ହେଇଛି କି ଓରିଜିନାଲ ଉଡ୍ ସବୁ ଜିନିଷ ବି ମ୍ୟାଚ୍ ଅଛି ତ ଏକ୍ସାମ୍ପଲ ରେ କଣ ହଉଛି ନା ଗୋଟେ ସବୁଜ ପତ୍ର କିଛି ସମୟ ପରେ ହଳଦିଆ ଶୁଖିଗଲେ ଧୂସର ହେଇଯାଏ ପୁନଶ୍ଚ ବିଭିନ୍ନ ଅବସ୍ଥା ଏହା ଆକାର ବିଭିନ୍ନ ଅବସ୍ଥା ଏହା କଣ କହିହବ ବର୍ଣ୍ଣନା କରିହବ କି କଣ ସେଇଭଳିଆ ଗୋଟେ ପତ୍ରର ଉଦାହରଣ ଦେଇଛି ବୁଝିଲା ପତ୍ର ଷ୍ଟାର୍ଟିଂ ରୁ ଗୋଟେ କଲର ହବ ପୁଣି ଅରିଜିନାଲ ରେ ଗୋଟେ ଗ୍ରୀନ କଲର ହେଇଯିବ ଯେତେବେଳେ ଫୁଲ ଫୁଲ ଯେତେବେଳେ ସତେଜ ଥିବ ପୁଣି ଡାଉନ ହେଲେ ୟେଲୋ ହେଇଯିବ ତାପରେ ଡାଉନ ହେଲେ ଫେଡେଡ ୟେଲୋ ହେଇଯିବ ଏମିତି କଣ ହେଇଯିବ ସେ ପତ୍ରଟା ପୁରା ଧୂସର କଲର ଗୋଟେ କୋଉ କଲର ଗ୍ରେ କଲର ଟାଇପ ର ହେଇଯିବ तो सेटा हम କହିପାରିବାନି नेक्स्ट स्टार ଅସ୍ତି नंबर 1 ଆଉ नंबर 4 କୁ କମ୍ବାଇନ କଲା କଣ ଅଛି ଆଉ ସେଟା ବର୍ଣ୍ଣନା କରିହବ କମ୍ବାଇନ କରିଦେଲା ହେଲା ବସ୍ତୁଟି ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁ ଭାବରେ ରହିଛି କିନ୍ତୁ ଏହା କଣ ସମ୍ପୂର୍ଣ୍ଣ ଭାବରେ କହିହବ ନାହିଁ ଯଥା এই ବହିଟି ଅଥଚ ଏହା ଏକ ଅବ୍ୟକ୍ତ ଯୋଉ ଜିନିଷଟା ମୁଁ ପୂର୍ବରୁ କହୁଥିଲି এই ଜିନିଷଟା କଣ ଠିକ ଭାବେ ଆମେ ବର୍ଣ୍ଣନା କରିପାରିବା ନାହିଁ टेबुलटा कोन ପାଇଁ ତିଆରି ହେଇଛି ଷ୍ଟଡି ଟେବୁଲ ପାଇଁ ପର୍ପସ ପାଇଁ ଠିଆ ହେଇଛି ନା ଖାଇବା ପାଇଁ ପର୍ପସ ପାଇଁ ଠିଆ ହେଇଛି ନା ଗୋଟେ ଷ୍ଟୋର ରୁମ ରେ ରହିବା ପାଇଁ ଡ୍ର ଜଷ୍ଟ ଡିଜାଇନ ପାଇଁ ଥୁଆ ହେଇଛି ଏସବୁ ଫାଇଲ ପାଇଁ ଥୁଆ ହେଇଛି ଏସବୁ ଜିନିଷ ଖାଲି ୟୁଜ କରିବା ନା କଣ ଏ ସବୁ ଜିନିଷ କଣ କରେ କ୍ୱେଶ୍ଚନ ମାର୍କ ଜିନିଷଟା ତ ଅଛି କିନ୍ତୁ କୋଉ କାମରେ ଲାଗିବ ସେଇଟା ଆମେ କହିପାରିବା ନେକ୍ସଟ सात नास्ती जो नंबर 2 और नंबर 4 को कंबाइन करी नास्ती सात नास्ती सात व्यक्तियों को विषय कोन कहिछि ना वस्तु के निर्दिष्ट वस्तु के अन्य भावर नहीं अथच ଏହା ଅବ୍ୟକ୍ତ ସମ୍ଭବତଃ ଏହା ବହି ବ୍ୟତୀତ ଅନ୍ୟ ଭାବ ନାହିଁ ଅଥଚ ଅବ୍ୟକ୍ତ ଯଦି କହିଲା ସେକେଣ୍ଡ ପେଜ ରେ କଣ କହିବା ସେଟା କଣ ହୁଏ ବହି ବିନା ଆଉ କୌଣସି ଜିନିଷ ନାହିଁ ଯଦି ସେଟା କୌଣସି ଜିନିଷ ବେସିକ ଜିନିଷ ମୁଁ ତମକୁ ଏକ୍ସପ୍ଲେନ କରି ପାରୁନି
ବହି ଯଦି ଦେବୁ ତାହେଲେ ମୁଁ ଡେସ୍କ୍ରାଇବ କରିବି କିଛି ପେନ୍ ନୁହଁ ଖାତା ନୁହଁ କିଛି ନୁହଁ ମୁଁ ତ କ୍ଲିୟର ନୁହଁ ମୁଁ ତମକୁ କଣ ଡେସ୍କ୍ରାଇବ କରିବି that nasty job next ଅସ୍ତି ନାସ୍ତିକୁ ମିଶେଇ ଦବ ବସ୍ତୁଟି ଗୋଟିଏ ଭାବରେ ଅଛି ଅନ୍ୟ ଭାବରେ ନାହିଁ ଗୋଟିଏ ଭାବରେ ମାନେ ଟେବୁଲଟା ଅଛି କିନ୍ତୁ କଣ ନାହିଁ ପେନ୍ ପେନ୍ସିଲ ନାହିଁ ଅଥଚ ଏହା ଅବ୍ୟକ୍ତ ଅର୍ଥ ବହିଟି ଏକ ନିର୍ଦ୍ଦିଷ୍ଟ ସ୍ଥାନ କାଳ ଅବସ୍ଥାରେ ବିଦ୍ୟମାନ ଟେବୁଲଟା ଗୋଟେ ପୋଜିସନରେ ଏକାବେଳେ ଥୁଆଯାଇଛି ଏହା ଅନ୍ୟ ଏକ ସ୍ଥାନ କାଳ ଅବସ୍ଥାରେ ଅବିଦ୍ୟମାନ ସେପଟେ ସେମିତି ଟେବୁଲ ନାହିଁ ଏଇ ଟାଇମରେ ନାହିଁ ସେଇ କଲରର ବି ନାହିଁ ସବୁ ଜିନିଷ ଦିଟା କଣ୍ଟ୍ରାଡିକ୍ଟୋରି ବି ଅଛି ସେପଟେ ନାହିଁ ଦିଟା ଜିନିଷ ଅସ୍ତି ନାସ୍ତି ହେଇଗଲା ଏବଂ ଏହା ଅବର୍ଣ୍ଣନୀୟ ଅଟେ ଏଇଟାକୁ ସିନା ମୁଁ ଦେଖୁଛି ବର୍ଣ୍ଣନା କରିଦେବି ସେପଟେ ତ ନାହିଁ କଣ ବର୍ଣ୍ଣନା କରିବି ସେଇଟା ଯାହା ଅଛି ଯାହା ନାହିଁ ସେଠି ଅବର୍ଣ୍ଣନୀୟ ବା ଅବ୍ୟକ୍ତ ଲାଷ୍ଟ କହୁଛି କଣ ଲାଷ୍ଟ ସରିଗଲା ପରେ ଦିଟା ବସ୍ତି ନାସ୍ତି ମିଶେଇ କହିଦେଲା ଏଇଭଳି ଭାବରେ ସାତଗୋଟି ନୟର ଅନୁସରଣ କରି ଗୋଟିଏ ବସ୍ତୁ ବିଷୟରେ ଜ୍ଞାନ ଆରମ୍ଭ କରାଯାଇଛି ଏଠାରେ ମନେ ରଖିବାକୁ ହେବ ଯେ ସମ୍ପୂର୍ଣ୍ଣ ଶବ୍ଦ ପ୍ରୟୋଗ ହୋଇଥିଲେ ମଧ୍ୟ ଜୈନ ମତବାଦଟି ସଂଶୟବାଦୀ ନୁହେଁ ଏହା ନିଶ୍ଚିତ ଜ୍ଞାନ ଶକ୍ତିରେ ବିଶ୍ୱାସ କରେ ତାହେଲେ କଣ ହେଲା ନା ଜ୍ଞାନ କେମିତି ଆରମ୍ଭ କରିବା ଏଠି କଣ କରେ ମାନେ ପଚାରେ ରିଲେଟିଭିଟି ଅଫ ନଲେଜ ନଲେଜ ଟା କେମିତି ଆସେ କୋଉଠୁ ଆସେ ଏସବୁ ଜିନିଷ ଡିଫାଇନ କରିବା ପାଇଁ ସାର୍ ବାବା ତାର ଜାଣିଛନ୍ତି କିଛି ଜଣେ ବି ଅଛନ୍ତି ଏ ସାର୍ ବାବାର ବା ପରହାପ୍ସ ର ବା ମେବି ର